ଜୟ ଜଗନ୍ନାଥ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ନୂଆ ବର୍ଷ ଆସିବ, କିଛି ଭଲ କାମ କରିବୁ। ଇଂରାଜୀ ନବବର୍ଷ ପାଇଁ ତ ବହୁତ ରିଜଲ୍ୟୁସନ ନିଆଯାଏ, ଆଗକୁ ପ୍ଲାନିଂ କରାଯାଏ, କିନ୍ତୁ ଆଜି ଓଡ଼ିଆ ନବବର୍ଷରୁ ଆମେ ପ୍ରତ୍ୟେକ ଓଡ଼ିଆ କିଛି ଭଲ କାମ କରିବା ପାଇଁ ଯୋଜନା କରିବା। କରିବା ନା? ଯାହା ଆପଣଙ୍କର ସ୍ୱପ୍ନ ଅଛି, ଯାହା ଆପଣଙ୍କର ଲକ୍ଷ୍ୟ ଅଛି, ତାକୁ ପୂରଣ କରିବା ପାଇଁ ଆଜିଠାରୁ ଯୋଜନା ପ୍ରସ୍ତୁତ କରନ୍ତୁ। ଗୋଟେ ଗୋଟେ ପାଦ ଆଗକୁ ବଢ଼ନ୍ତୁ ଏବଂ ଗୋଟେ ଗୋଟେ ସୋପାନ ବଢ଼ି ଆମେ କେତେବେଳେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିବା ତାହା ବି ଜାଣିପାରିନଥିବା। ତେଣୁ ଆଜି ଦିନଠାରୁ ଆପଣଙ୍କର ସବୁ ପ୍ରକାରର ଲକ୍ଷ୍ୟ ପୂରଣର ପ୍ରସ୍ତୁତି ପର୍ବ ଆରମ୍ଭ କରିଦିଅନ୍ତୁ। ସେମିତି ବି କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଆମକୁ ନିଜକୁ ସୁସ୍ଥ ରହିବାକୁ ପଡ଼ିବ, ନିରୋଗ ରହିବାକୁ ପଡ଼ିବ, ଆମ ପରିବାର ବର୍ଗଙ୍କୁ ମଧ୍ୟ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ଗୁହାରି କରୁଛୁ, ଏଇ କରୋନାର ପ୍ରାଦୁର୍ଭାବ ଟିକେ କମେଇ ଦିଅନ୍ତୁ। ଆଗକୁ କ'ଣ ହେବ ଭବିଷ୍ୟତ ତ ଅନ୍ଧକାରମୟ, କିନ୍ତୁ ବର୍ତ୍ତମାନରେ ଆମେ ବଞ୍ଚିବା ଏବଂ ଯାହା ଆମେ ମୁକାବିଲା କରିପାରିବା ସବୁ ପାଇଁ ପ୍ରସ୍ତୁତ ରହିବା। ପ୍ରଭୁଙ୍କ ପାଖରେ ଏତିକି ଅଳି, ଏତିକି ପ୍ରାର୍ଥନା, ଯେମିତି ଏଇ ଧରାପୃଷ୍ଠରେ ଶାନ୍ତି ବିରାଜମାନ କରୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ। ଆପଣ ବି ଆଜି ଦିନରେ କିଛି ଭଲ କାମ କରନ୍ତୁ ଏବଂ ଆମର ଯେମିତି ଓଡ଼ିଆ ପରମ୍ପରା ରହିଛି, ପ୍ରଥା ରହିଛି, ଚଳଣି ରହିଛି, ଚଉରା ମୂଳରେ ଆଜି ବସୁନ୍ଧରା ଠେକି ବସେ, ପଣା ହୁଏ, ଛତୁଆ ଭୋଗ ହୁଏ ଏବଂ ଆଜିର ଯେଉଁ ସୂର୍ଯ୍ୟଙ୍କର ଟିକେ ପ୍ରକୋପ ବଢ଼ିଥାଏ, ସମସ୍ତେ ଥଣ୍ଡା ଜିନିଷ ଟିକେ ଖାଇବାକୁ ଭଲ ପାଆନ୍ତି। ଆପଣ ବି ଥଣ୍ଡା ଜିନିଷ ଟିକେ ଖାଆନ୍ତୁ, ମାନେ ବେଲପଣା ଯଦି ଘରେ ବନୁଛି ଟିକେ ମୋ କଥା ମନେ ପକେଇ, ମାନେ ସ୍ୱାତି କଥା ମନେ ପକେଇ ପିଇ ଦିଅନ୍ତୁ ଏବଂ ଛତୁଆ ଭୋଗ କରିକି ପ୍ରଭୁଙ୍କ ପାଖରେ ଆଜି ଅର୍ପଣ କରନ୍ତୁ। ସବୁ ସୁଖ ଶାନ୍ତି ସମସ୍ତଙ୍କ ଭିତରେ ବାଣ୍ଟନ୍ତୁ ଏବଂ ଆପଣଙ୍କର ଜୀବନ ବି ସବୁବେଳେ ସୁଖ ଶାନ୍ତିରେ ଭରି ଉଠୁ। ଏତିକି କାମନା, ଏତିକି ପ୍ରଭୁଙ୍କ ପାଖରେ ଅଳି। ଆଉ ଥରେ ବହୁତ ବହୁତ ଶୁଭେଚ୍ଛା ନବବର୍ଷ ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।